ମାଲକାନଗିରି କାଲିମେଳାରେ ଅଜଣା ରୋଗ ଆତଙ୍କ। ଗତ 15 ଦିନ ଭିତରେ 6 ଶିଶୁଙ୍କର ମୃତ୍ୟୁ ହୋଇଛି। 6 ଶିଶୁ ଆକ୍ରାନ୍ତ ଅଛନ୍ତି। ସମସ୍ତ ଆକ୍ରାନ୍ତ କାଲିମେଳା ମେଡିକାଲରେ ଭର୍ତ୍ତି। ତାମାନପାଲି ଗାଁରେ ସ୍ଥିତି ଅନୁଧ୍ୟାନ କରିଛି ଡାକ୍ତରୀ ଟିମ୍। ମାଲକାନଗିରି କାଲିମେଳାରୁ ବଡ଼ ଖବର ଆସୁଛି, ଅଜଣା ରୋଗର ଆତଙ୍କ। ଗତ 15 ଦିନ ଭିତରେ 6 ଶିଶୁଙ୍କର ଜୀବନ ଯାଇସାରିଛି ଏବଂ ଦୁଃଖଦ ବିଷୟ ହେଉଛି ଆହୁରି 6 ଶିଶୁ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ସମସ୍ତ ଆକ୍ରାନ୍ତ ଶିଶୁଙ୍କୁ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମୁଣ୍ଡ ନେଲା ଅଜଣା ରୋଗ, ଆହୁରି 6 ଆକ୍ରାନ୍ତ। ନିଶ୍ଚିତ ରୂପେ ଜାଗୃତି, ଦେଖନ୍ତୁ ଯେଉଁଭଳି ଭାବେ ଗତ 15 ଦିନ ମଧ୍ୟରେ 6 ଶିଶୁଙ୍କର ଜୀବନ ନେଲାଣି, ଏହା କୌଣସି ଛୋଟ କଥା ନୁହଁ। କାରଣ 7ରୁ ଅଧିକ ଆହୁରି ମଧ୍ୟ ଶିଶୁ ଆକ୍ରାନ୍ତ ଅଛନ୍ତି, ଯିଏକି କାଲିମେଳା ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଯାଇଛି ଯୋ ଟିଗେଲ ପଞ୍ଚାୟତ ରହିଛି କାଲିମେଳା ବ୍ଲକର ତାମନପଲ୍ଲୀ ଗାଁରେ ଏଭଳି ଶିଶୁ ଆକ୍ରାନ୍ତ ହୋଇଛନ୍ତି। ସେଠି କାଲିମେଳାରେ ଏକ ମେଡିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ସେଠି ତନାଘନା ଜାରି ରହିଛି। ଶକ୍ତି ପ୍ରସାଦ ସାହୁ ଯିଏ ଅଛନ୍ତି ଡାକ୍ତର, ସେ ମଧ୍ୟ ଏହାର ଚିକିତ୍ସା କରାଉଛନ୍ତି ପିଲାମାନଙ୍କର, ଏବଂ ରୋଗ କ'ଣ ରହିଛି ତାର ବ୍ଲଡ୍ ସାମ୍ପଲ ନେଇ ତାର ପରୀକ୍ଷା କରାଯାଉଛି। ଏବଂ ଯେଉଁଭଳି ଭାବେ 6 ଶିଶୁ ମୃତ ଥିଲେ ଏବଂ ଜ୍ୱର, ଝାଡା ବାନ୍ତି ଏବଂ ଅଜଣା ଖାସ ହଉଛି ସେମାନଙ୍କୁ, ଅଜଣା ରୋଗ ଭଳି ଯାହା ଜଣାପଡୁଛି, ରୋଗର କୌଣସି ଭାବେ ସେମାନଙ୍କର ସଂଜ୍ଞା କରାଯାଇ ନାହିଁ କିମ୍ବା ରୋଗଙ୍କୁ ସେ ଏବେ ମଧ୍ୟ ଚିହ୍ନା ଯାଇପାରିନାହିଁ, ତ ନିଶ୍ଚିତ ରୂପେ କହିପାରିବା ଡାକ୍ତରୀ ଦଳ ତ ପହଞ୍ଚିଛନ୍ତି ଏବେ, ତନାଘନା ଜାରି ରହିଛି କେଉଁ ରୋଗ, ଏହାକୁ ଚିହ୍ନଟ ହେଲାପରେ ପିଲାମାନଙ୍କର କଣ ହଉଛି ଏବଂ କୋଉ ଅଞ୍ଚଳ ପିଲା ପ୍ରଭାବିତ ହେଇଛନ୍ତି। ମୁଁ ପୂର୍ବରୁ କହୁଥିଲି ଯେ କାଲିମେଳା ବ୍ଲକ ରହିଛି, କାଲିମେଳା ବ୍ଲକର ଟିଗେଲ ପଞ୍ଚାୟତର ତାମନପଲ୍ଲୀ ଗାଁ ରହିଛି, ସେହି ଅଞ୍ଚଳର ଗାଁର ଶିଶୁମାନେ ଏହା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏକ ଅଜଣା ରୋଗ ଦ୍ୱାରା। ଅଜଣା ରୋଗ ମାନେ ହେଉଛି ଯେଉଁଭଳି ଏବେ ଖାସ ହେଉଛି, ଖାସ ହେଉ କିମ୍ବା ଜ୍ୱର ହେଉ, ଝାଡା ବାନ୍ତି ହେଉ, ଏଭଳି କିଛି ଚିହ୍ନଟ କରାହଉଛି ସେମାନଙ୍କୁ। ଏଭଳି ପ୍ରଥମେ ଖାସ ହଉଛି ଏବଂ ଧୀରେ ଧୀରେ ସେମାନଙ୍କ ଦେହରେ ଯନ୍ତ୍ରଣା ହଉଛି, ଅନୁଭବ ହଉଛି, ତ ତାପରେ ସେମାନଙ୍କୁ ମେଡିକାଲ ନିଆହଉଛି। ମେଡିକାଲରେ ଯାହା ଏବେ ଆମ ପାଖରେ ସୂଚନା ରହିଛି ଯେ ଜଣେ 1 ବର୍ଷରୁ କମ୍ ଶିଶୁ ମଧ୍ୟ ଏହା ଦ୍ୱାରା ଆକ୍ରାନ୍ତ ହୋଇଛି, ତ ନିଶ୍ଚିତ ରୂପେ କହିପାରିବା ଯଦି ଏହାର କୌଣସି ଏହାକୁ ଯଦି ପ୍ରତିରୋଧ କରାଯାଇ ପାରିବ ନାହିଁ, ତ ନିଶ୍ଚିତ ରୂପେ ଏହାକୁ ବଡ ଧରଣର ଏକ ରୋଗ ସାମ୍ନାକୁ ଆସିବ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ ମହେନ୍ଦ୍ର, ଆମେ ପରବର୍ତ୍ତୀ ବୁଲେଟିନ୍ରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ସୂଚନା ଦେଉଥିଲେ, ବଡ଼ ଖବର କହୁଥିଲେ। ବର୍ତ୍ତମାନ ମାଲକାନଗିରି ଯେଭଳି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳିଛି ଏବଂ ଦୁଃଖଦ କଥା ହେଲା 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଛି, ଆଉ 6 ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜାଣିପାରିନାହାନ୍ତି ଯେ କେଉଁଥିପାଇଁ ପିଲାଙ୍କର ପ୍ରାଣ ଯାଉଛି। ଗୋଟେ ଡାକ୍ତରୀ ଟିମ୍ ବାହାରୁ ଯାଇକରି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋସିଆରୀ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ କାମଚଳା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ଯଦି ବିଜେପି ଏଥିରେ ରାଜି ହୁଏ ତାହେଲେ ବିଧାନସଭାରେ ସବୁଠାରୁ ବଡ଼ ଦଳ ଭାବରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ କୁହାଯିବ। ସେପଟେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ, ଯେଉଁଥିରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଦଳ। ସେପଟେ ରାଜସ୍ଥାନର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ହୋଇଯାଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟପାଳ। ଶିବସେନାର ସମର୍ଥନ ଜୁଟାଇବାରେ ବିଫଳ ହେଲା ପରେ ଶୁକ୍ରବାର ଦେବେନ୍ଦ୍ର ଫଡ଼ନାବିସ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବିଧାନସଭାରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ବିଜେପି ଓ ଶିବସେନା ମଧ୍ୟରେ ମେଣ୍ଟ ହୋଇଥିଲେ ବି ଶିବସେନା ରୋଟେସନାଲ ଭିତରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିବା ସହିତ 50-50 ଫର୍ମୁଲାରେ ଅଡ଼ି ବସିଥିଲା, କିନ୍ତୁ ଏଥିରେ ରାଜି ହୋଇନଥିଲେ ବିଜେପି। ବିଧାନସଭାରେ ବିଜେପିର 105 ଆଉ ଶିବସେନାର 56 ଆସନ ରହିଛି। ଏନ୍ସିପି ଶିବସେନା ହାତ ମିଳାଇବାକୁ ମନା କରିଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତରେ ଆୟୋଜନ ହେବ ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବ ହକି ଇଣ୍ଡିଆ। 13-29 ଜାନୁଆରୀ ପର୍ଯ୍ୟନ୍ତ ଭାରତରେ ଆୟୋଜନ କରାଯିବ ବିଶ୍ୱକପ୍। ତେବେ ଭାରତର କେଉଁ ସହରରେ ଏହାର ଆୟୋଜନ କରାଯିବ ତାହା ସ୍ଥିର ହୋଇନାହିଁ। ଏଣେ ଗତକାଲି ଲାଉସାନେରେ ବସିଥିବା ଆନ୍ତର୍ଜାତିକ ହକି ଫେଡେରେସନ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ହକି ବିଶ୍ୱକପ୍ର ଗତ ସଂସ୍କରଣ ଭୁବନେଶ୍ୱରରେ ହୋଇଥିଲା।
सविशेष खबर आसतु नाकू चेष्टा करवा संपर्कित सूचना वर्तमान फोन लाइन अच्छा प्रतिनिधि शुभलक्ष्मी बल शुभलक्ष्मी गत थर विश्व देखी विश्वकप्रे ओडार चमक भुवनेश्वर चमक 2023 पुणी थे होस्ट साजिब इंडिया निहाती भाव देखो यहाँ गोटे खुशी खबर रही कारण जत चतुर्दश विश्वकप आयोजन भुवनेश्वर कलिंग स्टेडियम पुणी थे भारत को यह सुजोग मिली जो बीटिंग होता वर्ल्ड कप नहीं कि तो भारत को यह सुजोग मिली जे पुणी थे 2023 से हॉकी विश्वकप आयोजन करने तो आम जब देखा पूर्व जत 2018 कलिंग स्टेडियम हॉकी विश्वकप आयोजन अंतर्जातीय भित्तिभूमि आयोजन आतिथ्य व्यवस्था ए सबकि विश्व स्तर में गोटे स्वतंत्र परिचय सृष्टि करता गोटे इतिहास सृष्टि करें तो जहाक नहीं कि एफआईएच प्रेसिडेंट निजे जदि द्वितीय थर इंडिया को सुजोग मिले जदि हॉकी विश्वकप आयोजन करने तो आम आशा करें निहाती भाव वर्षा करूँ जे कलिंग स्टेडियम पुणी थे आयोजन करदियों वर्तमान सुधा राज्य सरकार तरफ एने स्पष्ट सूचना दि जाए तथा तो आशा करवा पुणी थे कलिंग स्टेडियम विश्वकप हबार गोटे सुजोग रही कारण जो भाई भाव कलिंग स्टेडियम जो भाई भाव अंतर्जातीय भित्तिभूमि रही आयोजन नहीं कि जो सफलतार सह आयोजन कर चतुर्दश विश्वकप रही तो से सबको देखिले आम कहीपर पुणी थे यहाँ गोटे सुजोग आसी आयोजन हॉकी कलिंग स्टेडियम पुणी थे विश्वकप देखा विश्व देखी ये जो हॉकी विश्वकप आयोजन कर पूर्व आम देखीजे चैंपियंस ट्रॉफी कहतु हॉकी वर्ल्ड लीग कथा कहतु बा इंडिया जापान रो टेस्ट सीरीज कथा कहतु सबु किसी को सफलतार सह आयोजन कर कलिंग स्टेडियम आयोजन वर्तमान निकट शेष जो एफआईएच ओलंपिक क्वालिफायर राउंड शेष तो ओडिशारे जदि आम देखा हॉकी जो मात्रे प्रशंसक अच्छा बा जो आतिथ्य व्यवस्था रही जो विश्व स्तर में स्वतंत्र भाव गोटे परिचय सृष्टि करें देखी हॉकी विश्वकप आयोजन पर कलिंग स्टेडियम विश्वर श्रेष्ठ पांच स्टेडियम भितर स्थान पाई विश्व दरबार निजर गोटे स्वतंत्र परिचय सृष्टि करें यहाँ पुणी एक सुजोग आसी केवल हॉकी खेला नुहंती केवल एथर हॉकी आयोजन विश्वकप सूचना धन्यवाद शुभलक्ष्मी दर्शक बंधु ये थे आम प्रतिनिधि शुभलक्ष्मी बल आपण मानक खेल प्रेमी को विशेष भाव में ये गोटे बड़ खबर हम भल खबर हम जे ओडिशा रे हेई पारे हॉकी वर्ल्ड कप किंतु वर्तमान पर्यंत सूचना मिली ना कि एक स्पष्ट जे भारत एथर होस्ट करुच्ची हॉकी वर्ल्ड कप आटा चतुर्थ तरफ भारत होस्ट करने जा बड़ कथा आम जो देखा 75 वर्ष पूरी थवर अवसर में कर 75 वर्ष यही पूरी कारण किछि वर्ष पूर्वर माने 75 वर्ष पूर्वर भारत प्रथम थर पर चैंपियन होता हॉकी विश्वकप टाइटल हाथ होता से 1975 परवर्त समय रे वर्तमान पुणी थे से जो विजयटा थिला ताकु दोहरेबा पई चेष्टा करा जिवो।